ଅର୍ତ୍ତାମୂଳରେ ଚୋରଙ୍କ ଉତ୍ପାତ। ପୁଅ ପରିଚୟ ଦେଇ ଚେର କାଟିଦେଲେ ଚୋର। ଚୋରମାନେ ବୃଦ୍ଧାଙ୍କୁ ପୁଅ ବୋଲି ପରିଚୟ ଦେଇ ଗଡରେଜ୍ ଚାବି ମାଗିଲେ। ଲୁଟି ନେଲେ ସୁନା ଅଳଙ୍କାର, ମୋବାଇଲ ଫୋନ୍ ଆଉ ଟଙ୍କା। ଗାଁର ବିଭିନ୍ନ ଲୋକଙ୍କ ଘରେ ବୁଲାଇଲେ କଳାକନା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଅର୍ତ୍ତାମୂଳ ଗାଁରେ ଏକାଧିକ ଘରେ ଚୋର ବୁଲାଇଲେ କଳାକନା। ଘର ଲୋକ ଚୋର ପଶିଥିବା ଠୁରାଇ ଦେବାରୁ ଘରର ବୃଦ୍ଧାଙ୍କୁ ପୁଅ ପରିଚୟ ଦେଇ ଲୁଟିଲେ। ଗାଁର ବିଭିନ୍ନ ଘରେ ପଶି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଅଳଙ୍କାର ଲୁଟିନେଲେ ଚୋର। ଗତକାଲି ବିଳମ୍ବିତ ରାତିରେ ଅର୍ତ୍ତାମୂଳ ଗାଁର ଚିତ୍ତରଞ୍ଜନ ବଳଙ୍କ ଘରେ ଚୋରମାନେ ପଶି ଘର ସଦସ୍ୟ ଶୋଇଥିବା ଅବସ୍ଥାରେ ଟ୍ରଙ୍କ ଆଟାଚି ବାକ୍ସ ସବୁ ବୋହି ନେଇ ବାକ୍ସରେ ଥିବା ସବୁ ଆସବାବପତ୍ର ସୁନା ଅଳଙ୍କାର ଲୁଟିନେବା ପରେ ଗାଁ ବିଲରେ ବାକ୍ସ ଆଟାଚି ଫୋପାଡ଼ି ଦେଇ ଯାଇଛନ୍ତି। ସେହିଭଳି ଗାଁର ଅନ୍ୟ ଜଣେ ବୃଦ୍ଧା ମହିଳାଙ୍କ ଘରେ ପଶି ତାଙ୍କୁ ଅନ୍ଧାର ଭିତରେ ତାଙ୍କ ପୁଅ ବୋଲି ପରିଚୟ ଦେଲେ। ବୃଦ୍ଧା ମହିଳାଙ୍କୁ ଆଲମାରୀ ଚାବି ମାଗିଲେ। ଆଉ ଘରୁ ଅନେକ ଆସବାବପତ୍ର ଅଳଙ୍କାର, ଟଙ୍କା, ମୋବାଇଲ ଲୁଟି ନେଲେ। ଗାଁର ଆଉ ଜଣେ ବ୍ୟକ୍ତିଙ୍କ ଘରେ ପଶି ତାଙ୍କ ଘରୁ ମଧ୍ୟ ପିନ୍ଧା ବସ୍ତ୍ର ଓ ଶାଢ଼ୀ ଲୁଟି ନେଲେ ଚୋରମାନେ। କ'ଣ ହେଇଥିଲା କାଲି 2:30 ରାତିରେ ଆମ ଘର ଜୋର ତାଲା ଭାଙ୍ଗିଲେ ଯେମିତି ଆମେ ଦେଖିଲା ବେଳକୁ କବାଟ ବାନ୍ଧି ଦେଇଛି। ସେଠୁ କବାଟ ଖୋଲି ଦେଖିଲା ବେଳକୁ ଲୁଗାପଟା ଆଉ ଷ୍ଟେସନାରୀ ଆଟାଚ ନାହିଁ, ଆଉ ନେଇଯାଇଛନ୍ତି ସବୁ ଖୋଲି କାଲିକିରି। ଆଉ ତମେ ଯୋଉ ଚୋରଙ୍କୁ ଦେଖିଲ କ'ଣ କଲ? ଦୌଡ଼ି ପଳେଇଲେ। ମୁଁ କ'ଣ ଦେଖିଛି ଆଉ କ'ଣ କହିଲ, କ'ଣ ଘଟିଲା? ମୁଁ କହିଲି ଘରେ ଚୋର ପଇଚିନି, ଆଉ ଦୌଡ଼ି ଆସ। ଆଉ କାହିଁ ସେ ଦୌଡ଼ି ପଳେଇଲେ ଏ ବାଟେ। କେତେ ଜଣ ଆସିଥିଲେ? 2 ଜଣ ମୁଁ ଦେଖିଛି। କିଛି ଆକ୍ରମଣ ଆପଣ କରିନାହାନ୍ତି? କ'ଣ କହିଲେ? ଆପଣ କିଛି ଆକ୍ରମଣ କରିନାହାନ୍ତି ଚୋର? ନା, ଆମ କବାଟ ବାନ୍ଧିଛି। କିଏ ସେମାନେ ଜାଣିଛନ୍ତି? ନା। କାଲି ରାତିରେ ମୁଁ ଶୋଇଥିଲି, ସେ ଆସିକି ଚେୟାର ଘୋଷାଡ଼ି ମୋ ଖଟ ପାଖରେ ଲଗେଇଦେଲେ। ଯେମିତି ମୋ ନିଦ ଭାଙ୍ଗିଗଲା। ମୁଁ ଟ୍ରଚଟା ହାତରେ ଧଇଲି, ମାରିକି ଦେଖିବି ବୋଲି ସେ ମୋ ହାତରୁ ଛଡ଼େଇ ନେଇଗଲେ। କହିଲେ ମୋତେ ଚାବି ଦେ, ଗଡ଼ରେଜ ଚାବି ଦେ। ମୁଁ କହିଲି ତୁ କିଏ ମୋ ଘରେ ପଶିଛୁ, କେଉଁଠୁ ଆସିଲୁ, କିଏ ତୁ ଚାବି ମାଗୁଛୁ? ନା ମୁଁ ତ ପୁଅ, ତୁ ଚାବି ଦେଉନୁ, ଗଡ଼ରେଜ ଚାବି ଦେଉନୁ। ମୁଁ କହିଲି ତୁ କେଉଁ ବାଟେ ଆସିଲୁ? ଏତିକି ଭିତରେ ଆଉ ଜଣେ ଦୁଆର ମୁହଁରେ ଠିଆ ହେଇଥିଲା, ଗଳିକି ଅନେଇଲା। ମୁଁ କହିଲି ଆରେ ତୁ କେଉଁଠୁ ମୋ ଘରେ କେଉଁ ବାଟେ ପଶିଲୁ, ତୋର କ'ଣ ଏତେ ସାହସ ହେଲା? ତାରି ଭିତରେ ସେ ପଳେଇ ଯିବା ପରେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ବାହାରକୁ ଗଲାବେଳକୁ ଦୁଆର ମୁହଁରେ ଦେଖିଲା ବେଳକୁ ଗ୍ରିଲ୍ ଠିଆ ମେଲା ହେଇଛି। ସେଠୁ ଯାଇକିରି ପୁତୁରାକୁ ଡାକିବି, ବଡ଼ ବୋହୂକୁ ଡାକିବି ବୋଲିକି ତାଙ୍କର ବି ବାହାରୁ କିଳନ ଦିଆ ହେଇଛି। ସେଠୁ କବାଟ ବାଡ଼ି ଡାକିଲି, ସବୁ ଉଠିକି ଆସିଲା ପରେ ସେଠୁ ତାଙ୍କ ଘରେ, ସେ ସାହି ଘରେ ତାଙ୍କୁ ସବୁ ଡାକିଲା ବେଳକୁ ତାଙ୍କ ଘରେ ଦେଖିଲା ବେଳକୁ କିଛି ନାହିଁ। ମୁଁ କହିଲି ମୁଁ ତ ଜାଣିଛି ମୋ ପିଲା ଘରେ ନାହାନ୍ତି, ମୋର ପୁଅ କେଉଁଠୁ ଆସିବ ଏଠି? ମୁଁ ଜାଣିପାରିଲି ଏ ବଦମାସି କିଏ। ମୁଁ ସେଥିପାଇଁ ଯୁକ୍ତି କରି ଚାଲିଲି। ମୁଁ କହିଲି ତୁ କିଏ, ମୋ ଘରେ କେଉଁ ବାଟେ ପଶିଲୁ, କେମିତି ପଶିଲୁ, କାହିଁକି ପଶିଲୁ? ମୋର ତ ପୁଅ ଘରେ ନାହାନ୍ତି, 2 ଜଣ ଯାକ। ମାନେ ପୁଅ ପରିଚିତ ଦେଲେ ମୁଁ ତ ପୁଅ ବୋଲି କେମିତି ସମ୍ମାନ କରିବି? ଜିନିଷ କାନଫୁଲ, ଲକେଟ ହାରାହାରି ହବ, ଆପଣ ଅନୁମାନ କରିଥିବେ। ମୁଁ ତ ବୁଢ଼ୀ ମଣିଷ, କ'ଣ ଆଉ କହିବି। ଚେନ୍ ସରିଆ ଆଉ। ହେଉଛି ବିଜ୍ଞାନ କୁମାର ବଳ, ଘର ଅର୍ତ୍ତାମୂଳ। ଘଟଣା କାଲି ରାତି 1:15 1:30 ଭିତରେ ଆମ ଖୁଡ଼ି ଆଉ ଭାଇକିରି ଡାକିଲେ, ଉଠୁ ସାହିରେ ଚୋର ପଇଛନ୍ତି। ଆମେ ଉଠାଉଠି ଦୌଡ଼ି ହେଇକିରି ଗଲା ପରେ ଚୋର ଦୌଡ଼ିକିରି ପଳେଇଲା ପରେ ଆମେ ଘରକୁ ଆସି ଦେଖିଲା ବେଳକୁ ଆମ ଘର କବାଟ, ଯେଉଁ ଘରେ ପିଲା ଶୋଇଥିଲେ ସେ ଘର କବାଟ କୁଲ ଭଙ୍ଗା ହେଇକିରି ସେ ଘରୁ 2ଟା ଟ୍ରଙ୍କ, 3ଟା ଆଟାଚ ଯାଇଛି। ଆମେ ଖୋଜାଖୋଜି କରିକିରି ରାତିରେ ଆଉ ପାଇଲୁନୁ। ଆସିକିରି ଭୋର ଯାଇକିରି ବିଲ ହରିକା ଦେଖିଲା ବେଳକୁ ବିଲରେ 2ଟା ଟ୍ରଙ୍କ, 2ଟା ଆଟାଚ, ଲୁଗାପଟା ଯାହା ଥିଲା ତାକୁ ବାହାର କରି ଫୋପାଡ଼ି ଦେଇଛନ୍ତି। ଆଉ ଯେଉଁ ଡକୁମେଣ୍ଟ ଆଉ ସୁନା ଜିନିଷ ଯେଉଁ ଆଟାଚରେ ଥିଲା, ସେ ଆଟାଚକୁ ଆମେ ଏପର୍ଯ୍ୟନ୍ତ ବି ଖୋଜାଖୋଜି କରୁଛୁ, ଆଉ ପାଉନୁ। ଚାନ୍ଦଳ ଫାଣ୍ଡିରେ ଦିଆହେଇଛି ଏଫଆଇଆର। 1,00,000 ଟଙ୍କା ପରେ ହେବ। ଗୋଟେ ଚେନ୍, ଗୋଟେ କାନଫୁଲ, ଗୋଟେ ମୁଦି, ଆଉ ଟଙ୍କା ଗୋଟେ କୁମ୍ପି ଥିଲା, ଟଙ୍କା 500 ଖଣ୍ଡେ ତା ଦେହରେ ଥିଲା। ଝିଅର ଏ ଯେଉଁ ମନି ପର୍ସଟା ତା ଦେହରେ ଟଙ୍କା 200 ଖଣ୍ଡେ ଥିଲା। ଆଉ ମୁଁ ଏ କବାଟ ଲଗେଇବି ବୋଲି ଟଙ୍କା 2-3 ହଜାର ଯୋଗାଡ଼ କରି ରଖିଥିଲି, ଲଗେଇବି ବୋଲି ସେଇ ପଇସା ଯାଇଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ପୋଲିସ ଚୋରଙ୍କୁ ଧରିବାରେ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।